ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହର ହର ମହାଦେବ। ତ କଥା ହେଲା ଏଇଆ କି ମୋତେ ଇନଷ୍ଟାଗ୍ରାମରେ କିଛି ସାଙ୍ଗମାନେ ମୋତେ ମେସେଜ୍ କରିଥିଲେ କି ତମେ ଯେଉଁ ବରାଳ ବାଲୁଙ୍କେଶ୍ୱର ମହାଦେବକୁ ଦର୍ଶନ କରିବା ପାଇଁ ଯାଇଥିଲ, କେମିତି କ'ଣ ଦର୍ଶନ କରିଥିଲ, ତାପରେ ଗୋଟେ ଭିଡ଼ିଓ ଆଣ, ଆଉ କେମିତି କ'ଣ ଟ୍ରାଭେଲ୍ କରିକି ଦର୍ଶନ କରିହେବ, ତାପରେ ଗୋଟେ ଭିଡ଼ିଓ ଆଣ। ତ ମୁଁ ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲି, ତ ଭୁବନେଶ୍ୱରରୁ ମୁଁ ଯାଇଥିଲି। ଆପଣ ଯେଉଁ ବି ଏରିଆରୁ ଅଛନ୍ତି, ତ ଟ୍ରାଏ କରନ୍ତୁ ଭୁବନେଶ୍ୱର ଆସିବା ପାଇଁ, ୟା ଫିର୍ ଆପଣ ଯେଉଁ ବି ଏରିଆରୁ ଅଛନ୍ତି, ସେଇ ଏରିଆରୁ ଡାଇରେକ୍ଟଲି ଯଦି ପୁରୀ ବସ୍ ମିଳୁଛି, ତ ଯଦି ସେଇଟା ପଟ୍ଟନାୟକିଆ ଛକ ଦେଇକି ଯାଉଛି, ଦେନ୍ ପଟ୍ଟନାୟକିଆ ଛକରେ ଆପଣ ଓହ୍ଲେଇ ପଡ଼ନ୍ତୁ। ପଟ୍ଟନାୟକିଆ ଛକରୁ ଆପଣଙ୍କୁ ଅଟୋ ମିଳିଯିବ ରିଜର୍ଭ କରିକି। ମ୍ୟାକ୍ସ ଟୁ ମ୍ୟାକ୍ସ 100 ରୁପିଜ୍ ନେବେ। ତାଠୁ ଅଧିକ ହେଲେ ଆପଣ ଟିକେ ବାର୍ଗେନିଂ କରିଦେବେ ୟା ଫିର୍, କିନ୍ତୁ ମୁଁ ଏବେ ଯେଉଁ ଯାଇଥିଲି, 100 ରୁପିଜ୍ ନେଉଛନ୍ତି। ହେଲା, ଅଳ୍ପ ବାଟ, 2.5 ୟା 2.6 କିଲୋମିଟର ଏମିତି ପଟ୍ଟନାୟକିଆ ଛକ ପାଖରୁ। ତ 100 ରୁପିଜ୍ର ରିଜର୍ଭ କରିକି ଆପଣ ଅଟୋବାଲା ଆପଣଙ୍କୁ ନେଇକି ଆପଣଙ୍କୁ ଛାଡ଼ିଦେବ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ପାଖରେ। ୟା ଫିର୍ ଆପଣ ଯଦି ଟ୍ରେନରେ ଆସୁଛନ୍ତି, ତ ସାକ୍ଷୀଗୋପାଳ ଷ୍ଟେସନରେ ଆପଣ ଓହ୍ଲେଇ ପଡ଼ିବେ। ତ ସେଇଠୁ ଓହ୍ଲେଇ ପଡ଼ିକି 200 ଟଙ୍କା ନେବ ଅଟୋବାଲା ରିଜର୍ଭ କଲେ। ଆଉ ସେୟାରିଂ ଏମିତି ମିଳେ ମିଳେନି ମୁଁ ଜାଣିନି ତାପରେ ଇଏ, କିନ୍ତୁ ପଟ୍ଟନାୟକିଆ ଛକରୁ ସେୟାରିଂ ବି ମିଳିଯିବ। ସେ ମ୍ୟାକ୍ସ ରୁ ମ୍ୟାକ୍ସ 50 ରୁପିଜ୍ ଆରାଉଣ୍ଡ ଭିତରେ ଆପଣଙ୍କୁ ସେୟାରିଂରେ ବି ମିଳିଯିବ। ସାକ୍ଷୀଗୋପାଳରୁ ହେଲେ ଆପଣଙ୍କୁ ପୁରା ଫୁଲ୍ଲି ରିଜର୍ଭ କରିକି ଆସିବ। If ଯଦି ଅଧିକ ଲୋକ ଅଛନ୍ତି, ସେୟାରିଂ ବି ମିଳିଯାଇପାରେ, କିନ୍ତୁ ରିଜର୍ଭ କଲେ 200 ଟଙ୍କା ନେଉଛନ୍ତି। ତ ଆପଣ ଆସିକି ଡାଇରେକ୍ଟଲି ବରାଳ ବାଲୁକେଶ୍ୱରଙ୍କୁ ଦର୍ଶନ କରିପାରିବେ। ପୁରୀ ଆଡ଼ୁ ବି ଆସୁଥିଲେ, ସେଇ ପଟ୍ଟନାୟକିଆ ଛକରେ ଓହ୍ଲେଇକି ଆପଣ ଯାଇପାରିବେ, ବରାଳ ବାଲୁକେଶ୍ୱରଙ୍କ ଦର୍ଶନ କରିପାରିବେ। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରୁ ଗୋଟେ 62 ନମ୍ବର ବସ୍ ଯାଉଛି। ସେଟା ବହୁତ ରେୟାର ଟାଇମିଂ ତାର ଅଛି। ତ ସେଇଥିରେ ବି ଆପଣ ଟ୍ରାଭେଲ୍ କରିକି ଯାଇକି ଡାଇରେକ୍ଟଲି ସେଇଟା ପୁରା ପହଞ୍ଚଉଛି ବରାଳ ବାଲୁକେଶ୍ୱର ପୀଠ ପାଖରେ। ଆସିଲା ବେଳେ ବି ସେଇଠୁ ଆପଣ 1:30 ପାଖାପାଖି ଗୋଟେ ରିଟର୍ନ ବସ୍ ଥାଉଛି, 1:30 ପାଖାପାଖି, ସେଇ ଟାଇମ୍ରେ ଆପଣ ଆସିପାରିବେ ବାପସ ଭୁବନେଶ୍ୱରକୁ। ତ ମୁଁ ଯାଇଥିଲି ଗଲାବେଳେ ପ୍ରାଇଭେଟ୍ ବସ୍ରେ। ଏଇଠୁ ଟ୍ରାଭେଲ୍ କରିଥିଲି, ପଟ୍ଟନାୟକିଆ ଛକରେ ଓହ୍ଲେଇ ପଡ଼ିଲି। ତାପରେ 100 ଟଙ୍କା ଦେଇକି ଗୋଟେ ଅଟୋ ଅଙ୍କଲକୁ ରିଜର୍ଭ କରିକି ତାଙ୍କୁ କହିଲି, ମୋତେ ମନ୍ଦିର ପାଖରେ ନେଇକି ଛାଡ଼ି ଦିଅନ୍ତୁ। ସେ ଛାଡ଼ି ଦେଇଥିଲେ। ଆଉ ଆସିଲା ବେଳେ ମୁଁ ଜାଣି ଦେଇଥିଲି 1:30 ବେଳେ ଗୋଟେ ମୋ ବସ୍, ସରି, ଆମ ବସ୍ ଆସୁଛି। ତ ସେଇ ଆମ ବସ୍ରେ ରିଟର୍ନ କରିଦେଇଥିଲି। ସେ ପୁରା ଡାଇରେକ୍ଟ ସେଇ ମୋ ପୀଠ ପାଖରୁ ହିଁ ଆପଣଙ୍କୁ ନେବ ସେ ବସ୍, ଆମ ବସ୍। ତ ଏମିତି ଥିଲା। ଆଉ ଆପଣ ପୁଣି ଯଦି ରେଲୱେ ଷ୍ଟେସନ ଥ୍ରୋରେ ଯିବା ଆସିବା କରିବେ, ତ ସାକ୍ଷୀଗୋପାଳ ପଡ଼ିବ ସେଇ ଷ୍ଟେସନ ପାଖାପାଖି। ତ ଟିକେ ଦୂର ରହିବ ସାକ୍ଷୀଗୋପାଳ ଷ୍ଟେସନଟା। ତ ଟ୍ରାଏ କରନ୍ତୁ ବସ୍ରେ ଆସିଯିବେ, କମ୍ ପଇସାରେ ଇଏ ହେଇଯିବ। ଆଉ ଭୁବନେଶ୍ୱରରୁ ଯେଉଁ ଆପଣ ଯିବେ ପଟ୍ଟନାୟକିଆ ଛକ, ସେ ମ୍ୟାକ୍ସ ରୁ ମ୍ୟାକ୍ସ 80 ରୁପିଜ୍ ନେବ। ଆକ୍ଚୁଆଲି ତା'ର ହେଉଛି 60 ଟୁ 70 ରୁପିଜ୍। ତ ମୋଠୁ କାହିଁ 80 ନେଲା ମୁଁ ଜାଣିନି, ବଟ୍ ହଉ, ଠିକ୍ ଅଛି, 80 ନେଇଗଲା ତ it's okay. ତ 80 ରୁପିଜ୍ ଭିତରେ ଆପଣ ଦେଇକି ଟ୍ରାଭେଲ୍ କରିପାରିବେ ଭୁବନେଶ୍ୱରରୁ ପଟ୍ଟନାୟକିଆ ଛକ। ହେଲା, ଆଉ କ'ଣ, ଏମିତି ଥିଲା ମୋର ଦିନଟି। ବରାଳ ବାଲୁକେଶ୍ୱର ବାବାଙ୍କୁ ଦର୍ଶନ କଲି, ବହୁତ ହି ଭଲ ଲାଗିଲା। ସେ ପାଣି ଭିତରେ ଥିଲେ, ତ ଭଲସେ ଏତେ ଦର୍ଶନ ହେଇପାରିନି। ବାହାରୁ ଦେଖିକି, ଦର୍ଶନ କରି, ମୁଣ୍ଡିଆ ମାରିକି, ନିଜର ଯାହା ବି ମନସ୍କାମନା କହିଦେଇକି ଆସିଲି ବାବାଙ୍କ ପାଖରେ। ହର ହର ମହାଦେବ। ଶ୍ରାବଣ ମାସ ଥିଲା। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ସମସ୍ତଙ୍କୁ ହସଉଥାନ୍ତୁ ଆଉ ନିଜେ ବି ହସୁଥାନ୍ତୁ। ଲା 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 ଲା। ତ ଆଉ କିଛି ଯଦି ଜାଣିବାର ଅଛି, ତ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିପାରିବି, ଏମିତି ନୂଆ ନୂଆ ବ୍ଲଗ୍ସ ବି ଆଣିପାରିବି। ତ thank you, thank you for watching and please do like, share and subscribe. Thank you. Har Har Mahadev. Jay Jagannath.